ବିନ୍ଧ୍ୟାଚଳ ପର୍ବତ ଉପରେ ଦୁଇଟି ପିମ୍ପୁଡ଼ି ରହୁଥିଲେ। ଜଣେ ଉତ୍ତର ଶିଖରରେ ଓ ଅନ୍ୟ ଜଣକ ଦକ୍ଷିଣ ଶିଖରରେ ରହୁଥିଲେ। ଜଣକ ଘର ଚିନି ଖଣିରେ ଥିଲା, ଅନ୍ୟ ଜଣକ ଲୁଣ ଖଣିରେ ରହୁଥିଲା। ଦିନେ ଚିନି ଖଣିର ପିମ୍ପୁଡ଼ି ଲୁଣ ଖଣିର ପିମ୍ପୁଡ଼ିକୁ ନିମନ୍ତ୍ରଣ ଦେଲା। କହିଲା, ଭଉଣୀ, ଏହି ଲୁଣ ଖଣିରେ କ'ଣ ପଡ଼ିଛି? ମୋ ପାଖକୁ ଚାଲ, ସେଠାରେ ପ୍ରଚୁର ଚିନି ଅଛି। ଚିନି ଖାଇ ମୁହଁ ମିଠା କରିବ ଓ ନିଜର ଜୀବନକୁ ସଫଳ କରିବ। ଲୁଣ ପିମ୍ପୁଡ଼ିଟି ନିମନ୍ତ୍ରଣ ସ୍ୱୀକାର କଲା। ସକାଳୁ ସକାଳୁ ଗାଧୁଆ ସାରି ଚିନି ପିମ୍ପୁଡ଼ି ଘରେ ଯାଇ ପହଞ୍ଚିଲା। ଚିନି ପିମ୍ପୁଡ଼ି ତାକୁ ବୁଲାଇ ବୁଲାଇ ଚିନିର ଖଣି ଦେଖାଇଲା ଓ କହିଲା, ଭଉଣୀ, ଯେତେ ଇଚ୍ଛା ସେତେ ଚିନି ଖାଅ। ଏଠାରେ କୌଣସି କଥାରେ କିଛି ଅଭାବ ନାହିଁ। ଲୁଣ ପିମ୍ପୁଡ଼ି ଦିନସାରା ଏଣେତେଣେ ବୁଲିଲା ଓ ସନ୍ଧ୍ୟା ହେବା ପୂର୍ବରୁ ପଳାଇଗଲା। ଯିବାବେଳେ ଚିନି ପିମ୍ପୁଡ଼ିକୁ କହିଲା, ଭଉଣୀ, ତୁମେ ମୋତେ ବଡ଼ ଧୋକା ଦେଲ। ଯଦି ତୁମ ପାଖରେ ଚିନି ନଥିଲା ତ ମୋତେ ନିମନ୍ତ୍ରଣ କାହିଁକି ଦେଲ? ପାଖରେ ଏକ କୁଡ଼ିଆରେ ଜଣେ ସନ୍ଥ ଓ ତାଙ୍କର ଶିଷ୍ୟ ବାସ କରୁଥିଲେ। ଶିଷ୍ୟ ପଚାରିଲେ, ଗୁରୁଦେବ, ଚିନି ଖଣିରେ ବୁଲିବା ପରେ ଲୁଣ ପିମ୍ପୁଡ଼ି ଚିନିକୁ ଜାଣିପାରିଲା ନାହିଁ କାହିଁକି? ସନ୍ଥ କହିଲେ, ବତ୍ସ, ଲୁଣ ପିମ୍ପୁଡ଼ି ତା'ର ପାଟିରେ ଖଣ୍ଡେ ଲୁଣ ଚାପି ଧରିଥିଲା। ଏହା ଯୋଗୁଁ ମିଠାର ଆଭାସ ସେ ପାଇପାରିଲା ନାହିଁ। ଏହିପରି ଯେଉଁ ଲୋକ ନିଜର ପୁରୁଣା ସଂସ୍କାର ବଦଳାଏ ନାହିଁ, ଆତ୍ମଶୋଧନ ଦ୍ୱାରା ନିଜର ଦୁର୍ଗୁଣ ଦୂର କରେ ନାହିଁ, ସେ ପରମାତ୍ମାଙ୍କ ନିକଟରେ ଥାଇ ମଧ୍ୟ ତାଙ୍କ କୃପାରୁ ବଞ୍ଚିତ ରହିଯାଏ। ନୂଆ ପାଇବା ପାଇଁ ପୁରୁଣାକୁ ହଟାଇବାର ନିୟମ ଅନିବାର୍ଯ୍ୟ ଓ ଅଟଳ ଅଟେ।